गुड इवनिंग। आज आम दशम श्रेणी पाई माध्यमिक व्याकरण पढ़ा आसतु टोटाल डिस्कसन करवा। फास्ट अध्यायटा मुझे डिस्कसन करी माध्यमिक शिक्षा परिषद ओडिशा। देखु टोटाल सूची रही सतटी। प्रथम अध्याय रही वाक्य विचार, टोटाल तो सप्तम अध्याय पर्यंत रही, किंतु आम आज वाक्य विचार पढ़ा। आसतु पढ़ा प्रथम अध्याय वाक्य विचार। फास्ट आम जानवा वाक्य विचार को जीवा पूर्व वाक्य क्या कहुए, जेहेतु वाक्य कथा आसला प्रथम को आमको जानवाक पड़ो वाक्य क्या कहुए। वाक्य क्या कहुए पे आपन को जन थी तेणु आसतु आम जानवा। ये देखु एक बा एकाधिक पद मिलित हो मनर भाव को संपूर्ण रूपे प्रकाश कले वाक्य कहुए। एक बा एकाधिक पद मिलित हो मनर भाव को संपूर्ण रूपे प्रकाश कले आम वाक्य कहींपर ना केवि वाक्य कहींपरानी, खाली गोटे शब्द आम धर नहीं जावा आज बा काली तुम्हें आपण कौन सी भाव को बुझौना तेणु आम वाक्य केवीपरानी। तेणु आम संपूर्ण उदाहरण मुझे आपको गोटे दुटा उदाहरण देली, संपूर्ण उदाहरण जहाँ बही अच्छे आम उदाहरण सहित पढ़वा। आसतु ये देखु दे कही जानिले कथा सुंदर, बांधी जानिले मथा सुंदर। एक नंबर देखु बांधिबा जना थिले मथा जेमिति सुंदर दिसे, कहिबा जना थिले सेमिति सुंदर लागे। साधारण कथाटी को कही जानिले खूब सुंदर जना जाए, मनोभाव को आम वचन द्वारा प्रकाश कराए। एथिपाई केतोटी अथवा स्थल विशेष अनेक शब्द आम व्यवहार करू, पुणी शब्द को खंजा खंजा करी कथाबार्ता करू, यह फल कहिबा बा भाव प्रकाश करिबा सहज हुईताए। वर्तमान देखा जाऊ अरुण काली वक्तव्य किछि भी माने नहीं, सेपरी गच्छरे चढ़ी किछि भी माने नहीं। तापर आमे जीवा आंब तुली थिला। ये देख आंब तोली ये भी गोटे अरुण काली गच्छरे चढ़ी माने बुझौची किछि माने बुझौनी। क ख ग जदि आम तीन टाक जोड़ा तेल एटा गोटे वाक्य परिणत हे अरुण काली गच्छरे चढ़ी आंब तोली एटा गोटे वाक्य को बुझौची बुझिपारे। तापर आम जीवा यह मनर भाव को पूर्ण रूपे प्रकाश करूछि एहाकु वाक्य कहुए। यही वाक्य अरुण काली गच्छरे चढ़ी आंब तोली पद गुड़ी वाक्य गोटे गोटे एकक एकाठी मिशिंट तेणु अरुण काली इत्यादि गोटे गोटे पद। से हीपरी प्रश्न आठ तू खाइछु सेमती तू खाइछु तू खाइछु प्रश्न तू खाइछु दुईटी पद उत्तर हाँ हाँ गोटे पद। से तो मुझे आगुरी कही एक बा एकाधिक पद मिसले ही मिलित तो मनर भाव को संपूर्ण रूपे प्रकाश कले वाक्य कहुए गोटे शुद्ध वाक्य होगला वाक्य सरीगला। तेणु वाक्य पर आम जा योग्यता योग्यता क्या कहुए आम योग्यता को जीवा। आसतु योग्यता रही बाकटी उड़ू अच्छी बाक उड़ीपर छेली गीत गाऊँची छेली गीत गाइबार योग्य ही तार ना सी खाली मे मे हम तापर गच्छरे गच्छटी पानी रे जली गला पानी रे केबे गच्छ जली छै आपण देखि जोंदि पानी गच्छ को जाली परे नै सेहिपरि योग्यता किछि नाही यार। तेणु उदाहृत वाक्य गुड़िक निम्न क्रम रे पढ़िबा को हेबो केमिति आमे पढ़िबा ताकु बाळकटी दौड़ु अछि एटि थिला कोन बाळकटी उड़ु अछि ताकु आमे पढ़िबा कोन बाळकटी दौड़ु अछि सबिता गीत गाऊ अछि छेली से गीत गाऊँ छेली गीत गाइबाटा संभव नुह सबिता गीत गाऊ से गच्छरे पानी निया लगेदेला सीटा तो केवे नुह गच्छटी निरे पुड़गला। फास्ट आम जानवा योग्यता क्या कहुए। देखु वाक्य व्यवहार करा पद गुड़िक पारस्परिक संबद को योग्यता कहुए योग्यता क्या कहुए वाक्य व्यवहार करा पद गुड़िक पारस्परिक संबद को योग्यता कहुए किसी संबंध नहीं आम खाली खाली कहीदे बाड़कटी उड़ू
କିଛି ସମ୍ବନ୍ଧ କାହା ସହିତ ନାହିଁ, ରହୁନି, ବାଳକଟି ଦୌଡ଼ୁଅଛି, ତେଣୁ ସମ୍ବନ୍ଧ ରହିଛି, ଦୌଡ଼ିବା ବାଳକ ସମ୍ବନ୍ଧ ରହିଛି, ସେଥିପାଇଁ ଆମେ ଏ ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧ ଥିବାରୁ ଆମେ ତାକୁ କହିପାରିବା ଯୋଗ୍ୟତା। ସେହିପରି ସବିତା ଗୀତ ଗାଉଛି, ଗଛଟି ନିଆଁରେ ପୋଡ଼ିଗଲା, ଏସବୁ ଗୋଟେ ଗୋଟେ ଆସିଗଲା, ଯୋଗ୍ୟତା ସରିଗଲା। ତାପରେ ଆମେ ଯିବା ଆକାଂକ୍ଷାକୁ। ଆକାଂକ୍ଷା କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା ଆକାଂକ୍ଷା କାହାକୁ କୁହାଯାଇଥାଏ। ଆକାଂକ୍ଷା କାହାକୁ କୁହାଯାଏ ପିଲାମାନେ ଆପଣଙ୍କୁ ଜଣା ଅଛି? ଆକାଂକ୍ଷା ଫାଷ୍ଟ ହେଲା ବାକ୍ୟରେ ଥିବା ଗୋଟିଏ ପଦ ବା ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ମାନେ ଅପେକ୍ଷା କରିବ, ମାନେ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା ମାନେ କ'ଣ? ଆଶା, ଇଚ୍ଛା, ଅପେକ୍ଷା, ଆକାଂକ୍ଷା, ତାର ମାନେ ହେଲା ଏହା। ସମ୍ପୂର୍ଣ୍ଣ ଆମେ ଉଦାହରଣ ସହିତ ପଢ଼ିବା, ଆସନ୍ତୁ ଯିବା ଉଦାହରଣ ପାଖକୁ। ଆକାଂକ୍ଷା ମନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରିଛି। ମଦନ ସହିତ, ସରି, ମଦନ ସହିତ କ'ଣ? ମଦନ ସହିତ କିଛି ନାହିଁ, ରବିବାର ଦିନ ଚପଳା, ବାକ୍ୟଟି ଅନ୍ୟ କିଛିକୁ ଅପେକ୍ଷା କରିଛି। ଆକାଂକ୍ଷା ମାନେ ଅପେକ୍ଷା କରିଛି, ଆଉ ଗୋଟେ କ'ଣ ମିଶିଲେ ସେଇଟା ଗୋଟେ ପୂର୍ଣ୍ଣ ରୂପ ସମ୍ପୂର୍ଣ୍ଣ ହେବ। ଏଠି ତ ଦୁଇଟା ଉଦାହରଣ ଦେଇଛି, ତ ଅଲଗା ଉଦାହରଣ ଆପଣମାନେ ବି ନେଇପାରିବେ। ସ୍କୁଲ ସେ କ'ଣ? ସ୍କୁଲ ସେ କ'ଣ? ବିଦ୍ୟାଳୟକୁ ସେ, ରମା ବିଦ୍ୟାଳୟ କ'ଣ? କିଛି ନୁହଁ। ମୁଁ ଭ୍ରମଣ କିଛି ମାନେ ବୁଝାଉନି, ସେହିପରି ଏଠି ଦେଇଛି। ଯଦି ଆମେ ମଦନ ସହିତ ତାଙ୍କ ବାପା ଆସିବେ, ତାହେଲେ ଏଇଟା ବାକ୍ୟକୁ ଅପେକ୍ଷା କରିଥିଲା, ସମ୍ପୂର୍ଣ୍ଣ ହୋଇଗଲା। ସେହିପରି ଖ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ହେଇଗଲା, ବାକ୍ୟ ସମ୍ପୂର୍ଣ୍ଣ ହୋଇଗଲା, ମିଳିଗଲା। ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥପୂର୍ଣ୍ଣତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଅପେକ୍ଷା କରିଛି ମଦନ ସହିତ, କ'ଣ ଅପେକ୍ଷା କରିଛି? ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ସରିଗଲା, ଆକାଂକ୍ଷା ବୁଝିପାରିଲେ। ତାପରେ ଆମେ ଯିବା ଆସତୀକୁ, ଆସନ୍ତୁ ଆସତୀ ଯିବା। ଆସତୀ ରହିଛି ଏଠି, ଆମେ ଫାଷ୍ଟ ଜାଣିବା ଆସତୀ କାହାକୁ କୁହାଯାଏ। ଆସତୀ କାହାକୁ କୁହାଯାଇଥାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତୀ। ଏହାଦ୍ୱାରା କାହା ଉପରେ କେଉଁ ପଦ ରହିଲେ ତାହା ବାକ୍ୟରେ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତୀକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ବହୁତ ବଡ଼ ହୋଇଯାଉଛି, କିନ୍ତୁ ମନେ ରଖିବାକୁ ପଡ଼ିବ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତୀ। ଏହାଦ୍ୱାରା କାହା ଉପରେ କେଉଁ ପଦ ରହିଲେ ତା ବାକ୍ୟରେ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତୀକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତେଣୁ ଆସନ୍ତୁ ଆସତୀ ଉପରେ ଆମେ ଟୋଟାଲ ଉଦାହରଣ ଦେଇ ବୁଝିବା। ଏଇଠି ରହିଛି ସମ୍ପୂର୍ଣ୍ଣ ଉଦାହରଣ। ହୋଇ ହେଲେ ପ୍ରାପ୍ତ ବୃଦ୍ଧ ତ ଗୌତମ ତପସ୍ୱିତ, କ'ଣ ମାନେ? ଉଭୟ ଏ ମିଶି ଛବି ଚନ୍ଦନା ଆଙ୍କିଛନ୍ତି ଚନ୍ଦନା। ପ୍ରତ୍ୟେକ ବାକ୍ୟ ଦୁଇଟିର କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାଉ ନାହିଁ। ଉଭୟ ବାକ୍ୟରେ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକୁ ସଜାଇ ଲେଖାଗଲେ କ'ଣ ହେବ? ଆମେ ଫାଷ୍ଟ ଫାଷ୍ଟ ବାକ୍ୟକୁ ଯିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ, କ'ଣ ମାନେ? କିଛି ବି ବୁଝାଉ ନାହିଁ, ମୁଁ ତ କିଛି ବି ବୁଝିପାରୁନି ମାନେ। ତାପରେ ରହିଛି ଖ ଉଭୟ ଏ ମିଶି ଛବି ଛନ୍ଦନା ବନ୍ଦନା ଆଙ୍କିଛନ୍ତି ଚନ୍ଦନା, କ'ଣ କିଛି ବୁଝାଉନି। ତେଣୁ ଆମେ ଯିବା ବେଳେ କ'ଣ ରହିଛି ମାନେ ତାର ସମ୍ପୂର୍ଣ୍ଣଟା କ'ଣ ରହିଛି ଆମେ ଜାଣିବା। ଯଦି ଆମେ ହୁଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ତା ମାନେ କ'ଣ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ, ଏଇଟା ସମ୍ପୂର୍ଣ୍ଣ ବାକ୍ୟକୁ ବୁଝାଇଲା। ତାପରେ ରହିଛି ଉଭୟ ଏ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା, କ'ଣ? ଚନ୍ଦନା ବନ୍ଦନା ମିଶି ଏ ଛବି ଆଙ୍କିଛନ୍ତି, ସମ୍ପୂର୍ଣ୍ଣ ବାକ୍ୟକୁ ବୁଝାଇଲା, ତା ମାନେ ଏଇଟା ଆସତୀ। ଯଦି ସମ୍ପୂର୍ଣ୍ଣ ଗୋଟେ ବାକ୍ୟକୁ ବୁଝାଉଛି, ଆମେ ଖାଲି ଗୋଟେ ଲେଖିଦେଲେ ହେବନି, ସମ୍ପୂର୍ଣ୍ଣ ବାକ୍ୟକୁ ବୁଝାଉଥିବ ପ୍ରକୃତ ଅର୍ଥ କ'ଣ ରହିଛି ବାକ୍ୟରେ ବୁଝାଇଲେ ଆମେ ତାକୁ ଆସତି କୁହାଯିବ। ଖାଲି ଲେଖିଦେଲେ ସେଇଟା ଆସତି ହେବ ନାହିଁ। ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ରହିଛି? ବାକ୍ୟାଂଶ। ବାକ୍ୟାଂଶ କାହାକୁ କୁହାଯାଇଥାଏ? ପ୍ରଥମେ ଆମେ ଜାଣିବା ବାକ୍ୟାଂଶ କାହାକୁ କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହନ୍ତିକୁ ବାକ୍ୟାଂଶ କୁହାଯାଇଥାଏ। ବାକ୍ୟରେ ବୁଝାଯାଉଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହନ୍ତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ ଦେଲେ ଆପଣମାନେ କେବେ ବୁଝିପାରିବେନି, ଚାଲନ୍ତୁ ଆମେ ଉଦାହରଣ ଦେଇ ବୁଝିବା ଫାଷ୍ଟେ। ଏଇଠି ରହିଛି ସମ୍ପୂର୍ଣ୍ଣ ଉଦାହରଣ। ହରିହରଙ୍କ କଥା ଶୁଣି ମା, କ'ଣ? ଖ ସେଇଭଳିଆ ଘଣ୍ଟା ବାଜିଲା ଅଥଚ ପିଲାମାନେ କୁଆଡ଼େ ଗଲେ,
ଉଦାହୃତ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି, ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତେକ ପଦର ଆବଶ୍ୟକତା ଅଛି। ଦେଖନ୍ତୁ, ହରିହରଙ୍କ କଥା ଶୁଣି ମା କିଛି ବୁଝିପାରିଲେନି, ଘଣ୍ଟା ବାଜିଲା ଅଥଚ ପିଲାମାନେ ନାହିଁ, ବାକ୍ୟଟା କିଛି ବୁଝି ହେଉଛି, କିଛି ବୁଝି ହେଉନି। ତେଣୁ ଆମେ କ'ଣ ସମ୍ପୂର୍ଣ୍ଣ ବାକ୍ୟ? ହରିହରଙ୍କ କଥା ଶୁଣି ମା ମା ଆଶ୍ଚର୍ଯ୍ୟ ହେଲେ। ସେହିପରି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ବାକ୍ୟଟା ସମ୍ପୂର୍ଣ୍ଣ ହେଲା, ନହେଲେ ସମ୍ପୂର୍ଣ୍ଣ ଲାଗୁନଥିଲା ଟୋଟାଲ। ସେହିପରି ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକୁ ଯୋଡ଼ା ଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ମାନେ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକୁ ଯୋଡ଼ିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ଏକ ବାକ୍ୟାଂଶ। ବୁଝିପାରିଲେ? ପୁରା ସମ୍ପୂର୍ଣ୍ଣ ଉଦାହରଣ ସହିତ ବୁଝିହେଇଥିବ। ତାପରେ ଆମେ ଯିବା ଖଣ୍ଡବାକ୍ୟକୁ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା ଖଣ୍ଡବାକ୍ୟ କାହାକୁ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଇଥାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଉଦାହରଣ ଆମେ ନେବା, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଖରେ କ୍ରିୟେ ପ୍ରଥମ ହେବ, ତୃତୀୟରେ ସରି ସେଇ କେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ, ଯେଉଁମାନେ ଏଠି କ'ଣ? କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ, କ୍ରିୟା ହେଉଛି କାଟନ୍ତି, କର୍ତ୍ତା ହେଲା ଯେଉଁମାନେ। ଖରେ ସେହିପରି କିଏ କର୍ତ୍ତା, ହେବ କ୍ରିୟାପଦ, କିଏ ହେଉଛି ଏଠି କର୍ତ୍ତା, ହେବଟା ହେଉଛି କ୍ରିୟାପଦ। ବୁଝିପାରିଲେ? ଦୁଇଟି ବାକ୍ୟରେ କର୍ତ୍ତା ଆଉ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯିବ। ମାନେ କ୍ରିୟା କର୍ତ୍ତା ଦୁଇଟି ଯାକ ଅଛନ୍ତି, ତଥାପି ସମ୍ପୂର୍ଣ୍ଣ ରୂପ ପ୍ରକାଶ କରୁନାହିଁ, ତେଣୁ ଏହାକୁ ଖଣ୍ଡବାକ୍ୟ, ଅଧା ବାକ୍ୟ, ଖଣ୍ଡ ମାନେ ଅଧା, ଅଧା ଅଧା ହେଇଯାଇଛି। କ୍ରିୟାକର୍ତ୍ତା ସବୁ ଅଛି, ତଥାପି ବାକ୍ୟ ଅସମ୍ପୂର୍ଣ୍ଣ, ତେଣୁ ସମସ୍ତ ବାକ୍ୟର ସମାପିକା କ୍ରିୟାକୁ, କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏହାପରେ ଫ୍ରେଣ୍ଡସ୍ ରହିଛି ପ୍ରଶ୍ନାବଳୀ ରହିଛି, ଦେଖନ୍ତୁ ବାକ୍ୟ କାହାକୁ କୁହାଯାଏ। ସମ୍ପୂର୍ଣ୍ଣ ତ ମୁଁ କହିଦେଇଛି ଉଦାହରଣ, ଆର ମାନେ ଅନୁସରଣଟାକୁ ଆପଣମାନେ କରନ୍ତୁ। ଯଦି ବି ଯେଉଁ କ୍ୱେଶ୍ଚେନ୍ ନ ଆସିଛି ମୋତେ କୁହନ୍ତୁ, ମୁଁ ନିଶ୍ଚୟ କହିଦେବି ଏହାର ଆନ୍ସର୍। ତାପରେ ଆମେ ଯିବା ପଦବିନ୍ୟାସ ପାଖକୁ। ଆଜି ଫାଷ୍ଟ ଅଧ୍ୟାୟ କମ୍ପ୍ଲିଟ୍ କରିବା ପଦବିନ୍ୟାସ। ପଦବିନ୍ୟାସ ଫାଷ୍ଟ ଆମେ ଜାଣିବା ପଦବିନ୍ୟାସ କାହାକୁ କୁହାଯାଏ। ସବୁ କଥାରେ ମାନେ ପଦବିନ୍ୟାସଟା କାହାକୁ ଆମେ ଜାଣିଯିବା। କହି ବୁଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେଶେ, ଭଲ ଭାବରେ କହିବା ଜଣା ଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବସ୍ତ୍ୟ କରିହୁଏ। କହି ଜଣା ବା ହେଉଛି ବାକ୍ୟର ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ, ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ବୁଝିପାରିଲେ? ଏଇଠି ପଦବିନ୍ୟାସ, ପଦବିନ୍ୟାସ କାହାକୁ କୁହାଯାଏ? କହି ବୁଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେଶେ, ଭଲ ଭାବରେ କହିବା ଜଣା ଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। ମାନେ ଏଠି କ'ଣ କୁହାହେଉଛି? ପ୍ରକୃତରେ କହିବା ଶୈଳୀ ଯାହାର ଗୋଟେ ଭଲ ଥିବ, ମାନେ ତା ଜିନିଷ ବହୁତ ଖରାପ ଥିବ, ଜଣେ ବେପାରୀ ବହୁତ ଖରାପ, ମାନେ କଥାରେ ଆପଣ ବେଳେବେଳେ ମାର୍କେଟକୁ ଯାଇଥିବେ, ମାନେ ଲୋକମାନେ ଏମିତି ୱେରେ ଡାକୁଥିବେ ଆପଣମାନେ, ସେ ଜିନିଷଟା ଯେତେ ଖରାପ ହେବ ପଛେ ନେଇଯିବେ, ଏମିତି କନଭିନ୍ସ ଆପଣମାନଙ୍କୁ କରାଇଦେବେ ସେ। ସେଇ କଥା ହିଁ ଏଠି କୁହାଯାଇଛି, କହିବା ଜଣା ହେଉଛି ବାକ୍ୟର ଗଢ଼ା ଶୈଳୀ। ଗୋଟେ ବାକ୍ୟ ବହୁତ ଖରାପ ଲାଗୁଥିବ, କିନ୍ତୁ ତାକୁ ଆମେ ଏମିତି ଭାବରେ ସଜାଇଦେବା ତାକୁ ବହୁତ ସୁନ୍ଦର ଲାଗିବ, ଯତ୍ନଶୀଳ ହୋଇଯିବ, ମାନେ ବହୁତ ସୁନ୍ଦର ଲାଗିବ। ଏଗୁଡ଼ିକୁ ପଦବିନ୍ୟାସ ବା ପଦବିନ୍ୟାସ କୁହାଯାଇଥାଏ। ତାପରେ ଆମେ ଯିବା ଉଦାହରଣ ସହିତ ବୁଝିବା। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ କ୍ରିୟାପଦ, ହେଲା। ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ତାପରେ ଆମେ ଯିବା ଦୁଇ ନମ୍ବର, ଅକ୍ଷୟ ଅକ୍ଷୟ ଭଲ ଗୀତ ଗାଇଲେ, ଗାଇଲେ ହେଉଛି କ୍ରିୟା, ଗୀତ କର୍ମ, ଗୀତ ଉପରେ ଗାଇଲେ ରହିଛି। ବୁଝିପାରିଲେ? ବାକ୍ୟରେ କ୍ରିୟା ସହକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ତାପରେ ଆମେ ଯିବା ତିନି ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଶିଷ୍ୟମାନେ ହେଉଛି ଗୌଣ କର୍ମ, ଉପଦେଶ ହେଉଛି ମୁଖ୍ୟ କର୍ମ, ଗୌଣ ମୁଖ୍ୟ। ତାପରେ ଆମେ ଯିବା ବାକ୍ୟରେ ଦ୍ୱିକର୍ମିକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇଥାଏ। ବୁଝିପାରିଲେ ଉଦାହରଣ ସହିତ? ତାପରେ ଆମେ ଯିବା ଚାରି ନମ୍ବରକୁ, ହେ ଭଗବାନ ମୋତେ ରକ୍ଷା କର, ପ୍ରଥମ ହେ ଭଗବାନ ମୋତେ ରକ୍ଷା କର, ଦ୍ୱିତୀୟ ରହିଛି ମୋତେ ଶକ୍ତି ଦିଅ ପ୍ରଭୁ, ପ୍ରଥମ ବାକ୍ୟରେ ଭଗବାନ ଓ ଦ୍ୱିତୀୟ ବାକ୍ୟରେ ପ୍ରଭୁ, ସମ୍ବୋଧନ ପଦ,
ସମ୍ବୋଧନ କଲେ ହେ ଭଗବାନ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ଶେଷରେ ଦେଖାଯାଇଥାଏ। ପାଞ୍ଚ ନମ୍ବର ସେଇଭଳି ଚତୁର ଲୋକ ସବୁଠି ଜିତନ୍ତି, ଚତୁର ଲୋକର ବିଶେଷତା ପ୍ରକାଶ କରେ। ବାକ୍ୟରେ ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ବସିଥାଏ। ଏହାର ବିଶେଷଣ ବିଶେଷ ଆମେ ସମ୍ପୂର୍ଣ୍ଣ ଅଧ୍ୟାୟ ଅଛି, ଆମେ ଏହାକୁ ବୁଝିବା। ତାପରେ ଆମେ ଯିବା ଛଅ ନମ୍ବରକୁ, ଜମିଦାର ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ତାଙ୍କର ସମ୍ବନ୍ଧ ରହିଛି। ବାକ୍ୟରେ ସମ୍ବନ୍ଧ ସହ ସମ୍ବନ୍ଧିତ ପଦ ପୂର୍ବରୁ ବସେ, ବୁଝିପାରିଲେ? ଜମିଦାରଙ୍କ ପୁଅ ସୁରେନ୍ଦ୍ର, ଜମିଦାରଙ୍କ ସୁରେନ୍ଦ୍ର, ସୁରେନ୍ଦ୍ର ହେଉଛନ୍ତି ଏଠାରେ କର୍ତ୍ତା, ମେନ୍ ଲୋକ ସୁରେନ୍ଦ୍ର, କିନ୍ତୁ ଜମିଦାରଙ୍କ ପୁଅ, ଜମିଦାରଟା ପ୍ରଥମରୁ ଲାଗିବ, ସମ୍ବନ୍ଧିତଟା ପ୍ରଥମରୁ ଲାଗିଲେ ବାକ୍ୟ ପୂର୍ବରୁ ବସିଯିବ। ତାପରେ ଆମେ ଯିବା ସାତ ନମ୍ବରକୁ, ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରକ, ବାକ୍ୟରେ ଆରମ୍ଭ ଅଛି, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ, ବେଳେବେଳେ ରଖାଯାଏ, ବାକ୍ୟକୁ ଦେଖିକି ରଖାଯାଇଥାଏ। ତାପରେ ଆମେ ଯିବା ଆଠ ନମ୍ବରକୁ, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପର ଗୁରୁତ୍ୱ ଆରୋପିତ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ଶେଷରେ ବସିପାରେ। ତୁମେ କାମ ହେଉଛି ଘର ଜଗିବା, ତୁମର କାମ ହେଉଛି ଉପରେ ଗୁରୁତ୍ୱ ଅଛି, ଏଣୁ ଏହା ବାକ୍ୟ ଆରମ୍ଭରେ ରହିଛି। ବାକ୍ୟରେ ଆରମ୍ଭରେ ଗୁରୁତ୍ୱ ଆରୋପଣ ହିଁ ବାକ୍ୟାଂଶରେ ବସିପାରେ। ଲାଷ୍ଟ କଥାଟା କହିଦେଲା ସମ୍ପୂର୍ଣ୍ଣ, ତୁମର କାମ ହେଉଛି ଉପରେ ଗୁରୁତ୍ୱ ଅଛି, ଏଣୁ ଏହା ବାକ୍ୟରେ ଆରମ୍ଭରେ ରହିଛି। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ, ବୁଝିପାରିଲେ? ତାପରେ ଆମେ ଯିବା ନଅ ନମ୍ବରକୁ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ଅବୟ ପଦ ଓ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟୀ ଅବୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୋଇଥାଏ, ଅବୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ତାପରେ ଆମେ ଯିବା ଦଶ ନମ୍ବରକୁ, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ବି ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ସେହିପରି ଆମେ ଯିବା ଏଗାର ନମ୍ବରକୁ, ଏଗାର ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ, କାଲି ତମେ ଘରେ ନଥିଲ। ପ୍ରଥମ ବାକ୍ୟରେ ନାହିଁ, ଗଲା ପରେ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, ନ କ୍ରିୟାର ପୂର୍ବରୁ ବସେ। ଏ ସବୁ ଗୋଟେ ଗୋଟେ ହେଉଛି କ୍ୱେଶ୍ଚନ୍, ପରୀକ୍ଷାରେ ଏମିତି ହିଁ କହିଛ, ନ କା ପୂର୍ବରୁ ବସେ, ଏମିତି ସବୁଗୁଡ଼ାକ ଗୋଟେ ଗୋଟେ କ୍ୱେଶ୍ଚନ୍। ଚନ୍ଦ୍ରମୋହନ କଟକ ଗଲା ନାହିଁ, ନ ପୂର୍ବରୁ ନ କାହିଁକି ବସିଲାନି, ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ଆକୁ ଇମ୍ପୋର୍ଟାଣ୍ଟ ସବୁ ଏଗୁଡ଼ାକ ରହିଛି। ତାପରେ ଆମେ ଯିବା ବାର ନମ୍ବରକୁ, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ, ଖରଚି ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ଗରେ ରହିଛି ନରେଶ ବ୍ୟବସାୟକୁ ବହୁତ ରୋଜଗାର କରୁଛି, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ସେହିପରି ମିତା ଶିକ୍ଷକକୁ ଘରେ ଦେଖା କଲା, ମିତା ଘରେ ଶିକ୍ଷକଙ୍କୁ ଦେଖା କଲା, କହିବି ସମ୍ପୂର୍ଣ୍ଣ କହିବି? ବାକ୍ୟରେ କରଣ ସମ୍ପ୍ରଦାନ ଅପଦାନ ଅଧିକାରଣ କାରକ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ, ଏଠି ସେଇଆ ହିଁ ହେଇଛି। ବାକ୍ୟରେ ବସିଛି କରଣ ସମ୍ପ୍ରଦାନ ଅପଦାନ ଅଧିକରଣ କାରକ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସମ୍ବନ୍ଧୀୟ କିଛି କ୍ୱେଶ୍ଚେନ୍ ରହିଛି, ଏଇଟା ରହିଛି ପ୍ରଶ୍ନାବଳୀ, ଆପଣମାନେ ଏହାକୁ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେବ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ନିଶ୍ଚୟ ଆନ୍ସର୍ ଦେବି। ତାପରେ ରହିଛି ଆମର ବାକ୍ୟର ପ୍ରକାର ଭେଦ, ଏଇଟା ନେକ୍ସଟ ଅଧ୍ୟାୟରେ ଆମେ ପଢ଼ିବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।